ନୂତନ ଭାବେ ଠାକୁରଙ୍କୁ ପୂଜା କରାଯାଉଛି ଏବଂ ଆମେ ଆଜି ବହୁତ ଆନନ୍ଦିତ। ଆଜିର ଆମ ଘରେ ଜଗନ୍ନାଥ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ଆମେ ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ନିବେଦନ କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସଂସାର ସୁଖ ହେଉ ଏବଂ ଏ ଦୁନିଆରେ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ଆମର କାମନା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।